ନମସ୍କାର, ମୁଁ ସୁବ୍ରତ କୁମାର ସାହୁ, ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପଞ୍ଚସଖାଙ୍କ ମଧ୍ୟରୁ ବଳରାମ ଦାସଙ୍କ ସମ୍ପର୍କରେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆରମ୍ଭ କରିବା ଚାଲନ୍ତୁ। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ଅମର ହୋଇ ରହିଛନ୍ତି, ବଳରାମ ଦାସ ସେହିପରି ନିଜର ଅମର କୃତି ରାମାୟଣ ପାଇଁ ଅମର ହୋଇ ରହିଛନ୍ତି। ଯେପରି ଭାବରେ ଆମ ସାରଳା ଦାସ, ତାଙ୍କୁ ତ ଚିହ୍ନିଛନ୍ତି ଆପଣମାନେ, ଯିଏକି ଓଡ଼ିଆ ମହାଭାରତ ଲେଖିକି ଅମର ହୋଇ ରହିଛନ୍ତି। ତାପରେ ଯଦି କେହି ତାଙ୍କ ସମକକ୍ଷ, ତାହେଲେ ସେ ହେଉଛନ୍ତି ବଳରାମ ଦାସ। ସେ ମଧ୍ୟ ରାମାୟଣ ଲେଖିକି ଅମର ହୋଇଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ସେ ଅଗ୍ରଜ ଶ୍ରେଷ୍ଠତ୍ୱର ଅଧିକାରୀ ବଳରାମ ଦାସ। ପଞ୍ଚସଖା, ପଞ୍ଚସଖା କିଏ କିଏ ଥିଲେ? ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ। ଏଇ ପଞ୍ଚସଖା ହେଉଛନ୍ତି ପଞ୍ଚସଖା ଯୁଗର। ତ ସେଇମାନଙ୍କ ମଧ୍ୟରୁ ଅଗ୍ରଜ ମାନେ ବଡ଼ ଶ୍ରେଷ୍ଠତ୍ୱର ଅଧିକାରୀ ଥିଲେ ଆମର ବଳରାମ ଦାସ। ସେ ନିଜ ବିଷୟରେ ବିଶେଷ କିଛି ସୂଚନା ଛାଡ଼ି ଯାଇନାହାନ୍ତି। ସେ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଜୀବିତ କଥା ଏକାନ୍ତ ସତ୍ୟ। ଅର୍ଥାତ୍ ତାଙ୍କ ସମୟରେ କେଉଁ ରାଜା ଓଡ଼ିଶାର ଗଜପତି ଥିଲେ ନା ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବଙ୍କ ସମସାମୟିକ ସୀମା କେତେ? 1497ରୁ 1541 ଖ୍ରୀଷ୍ଟାବ୍ଦ। ହଁ, ଆଉ ଗୋଟେ କଥା ନା, ବଳରାମ ଦାସଙ୍କର ଜନ୍ମକୁ ନେଇକି ଅନେକ ମତ ମଧ୍ୟ ଦେଖାଯାଇଛି। କ'ଣ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ 1484 ଖ୍ରୀଷ୍ଟାବ୍ଦରେ। ଏଇଟା ଅଚ୍ୟୁତାନନ୍ଦ ଦାସଙ୍କର ମତ ଥିଲା। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କର ଜନ୍ମ 1472 ଖ୍ରୀଷ୍ଟାବ୍ଦରେ ବୋଲି ପ୍ରତିପାଦନ କରିଛନ୍ତି। ତାଙ୍କ ରଚନାବଳୀରୁ ମିଳୁଥିବା ବିକ୍ଷିପ୍ତ ବିବରଣୀରୁ ଜଣାଯାଏ, ତାଙ୍କ ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର। ଅର୍ଥାତ୍ ବଳରାମ ଦାସଙ୍କର ପିତା କିଏ ନା ସୋମନାଥ ମହାପାତ୍ର। ଜଗମୋହନ ରାମାୟଣରେ କବିଙ୍କର ଏ ସମ୍ବନ୍ଧୀୟ ଉକ୍ତି ହେଉଛି। କ'ଣ ଉକ୍ତି? ମହାପାତ୍ର ସୋମନାଥ ଦାସର ତନୟ, ବଳରାମ ଦାସ ଗୀତ ଯେ ଅମୃତମୟ। ଏଇଟା କୋଉଥିରେ ଅଛି? ଉତ୍ତରାଖଣ୍ଡ, ଉତ୍ତରାକାଣ୍ଡ। ଜଗମୋହନ ରାମାୟଣରେ ସାତଟି କାଣ୍ଡ ଅଛି। ସେ ସାତଟି କାଣ୍ଡ ମଧ୍ୟରୁ ଉତ୍ତରାକାଣ୍ଡରେ ସେ ଏଇ ଉକ୍ତିଟାକୁ ଲେଖିଛନ୍ତି। ଏଇ ଉକ୍ତିର ଲେଖିବାର ଯଥାର୍ଥତା କ'ଣ ନା ବଳରାମ ଦାସ ହେଉଛନ୍ତି ସୋମନାଥ ମହାପାତ୍ରଙ୍କର ପୁଅ। ତାଙ୍କ ମାତାଙ୍କ ନାମ ଜମ୍ବୁ ଦେବୀ ବା ଯମୁନା ଦେବୀ। ଭିନ୍ନ ମତରେ ମଧ୍ୟ କୁହାଯାଇଛି, ତାଙ୍କ ମାତାଙ୍କ ନାମ ହେଉଛି ମାୟା ଦେବୀ ବା ମହାମାୟା। ତାଙ୍କ ପିତା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ ତାଙ୍କ ରଚିତ ଛତିଶ ଗୁପ୍ତ ଗୀତାରୁ। ତାଙ୍କ ପିତା, ଅର୍ଥାତ୍ ବଳରାମ ଦାସଙ୍କର ପିତା ସୋମନାଥ ମହାପାତ୍ର ମହାରାଜାଙ୍କ ମନ୍ତ୍ରୀ। ଅର୍ଥାତ୍ କୋଉ ମହାରାଜାଙ୍କ ମନ୍ତ୍ରୀ? ତାଙ୍କ ସମୟରେ କୋଉ ମହାରାଜା ଥିଲେ ନା ପ୍ରତାପରୁଦ୍ର ଦେବ। ତାଙ୍କର ମନ୍ତ୍ରୀ ଥିବାର ଜଣାଯାଏ କୋଉ ଗୀତାରୁ? ଛତିଶ ଗୁପ୍ତ ଗୀତା। ଏଇଟା କିଏ ଲେଖିଥିଲେ ନା ବଳରାମ ଦାସ ହିଁ ନିଜେ। ତାଙ୍କ ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହେଁ। କ'ଣ ପାଇଁ? କାରଣ ବହୁତ ଜଣ, ଅନେକ ଜଣ ମତ ପ୍ରକାଶ କରିଛନ୍ତି। ତାଙ୍କର ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହଁ, କାରଣ ତାଙ୍କ ଜନ୍ମସ୍ଥାନକୁ ନେଇକି ଅନେକ ମତବ୍ୟକ୍ତ ମଧ୍ୟ ଦେଖାଯାଇଛି। ରାମଦାସଙ୍କ ଦାର୍ଢତ୍ୟ ଭକ୍ତି ରସାମୃତ ଅନୁଯାୟୀ ବଳରାମ ଦାସଙ୍କର ଘର ହେଉଛି ପୁରୁଷୋତ୍ତମେ। ପୁରୁଷୋତ୍ତମେର ଅର୍ଥ ହେଉଛି ପୁରୀଠାରେ। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। ମାନେ ତାଙ୍କ ଜନ୍ମସ୍ଥାନକୁ ନେଇକି ଅନେକ ମତବ୍ୟକ୍ତ କରିଛନ୍ତି। ମନ୍ତ୍ରୀ ପୁତ୍ର ଥିବାରୁ ସେ ବାଲ୍ୟକାଳରୁ ଉପଯୁକ୍ତ ଶିକ୍ଷା ପାଇଥିବା ମନ ହୁଏ। କିଏ? ବଳରାମ ଦାସ। ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭଗବତ ଇତ୍ୟାଦି ପାଠ କରୁଥିଲେ। ମାନେ ସେଇ ସମୟରେ ଶିକ୍ଷିତ ଲୋକମାନେ ଏଇ ସବୁ ପାଠ କରୁଥିଲେ। କ'ଣ କ'ଣ? ବେଦ, ବେଦାନ୍ତ, ଗୀତା, ଭାଗବତ। ବଳରାମଙ୍କ ରଚନାବଳୀରୁ ଯାହା ଜଣାଯାଏ, ଏସବୁ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଲାଭ ମଧ୍ୟ କରିଥିଲେ। ସେ ଜାତିରେ ଶୂଦ୍ର ଥିବାରୁ ସ୍ୱରଚିତ ଜଗମୋହନ ରାମାୟଣ ତଥା ଅନ୍ୟାନ୍ୟ କେତେକ ରଚନାରେ ନିଜେ ନିଜକୁ ଶୂଦ୍ରମୁନି ଭାବେ ପରିଚିତ କରାଇଛନ୍ତି। ଅର୍ଥାତ୍ ଜଗମୋହନ ରାମାୟଣ ଭଳି ଅନେକ ରଚନାରେ ସେ ନିଜକୁ ଶୂଦ୍ରମୁନି ଭାବରେ ବର୍ଣ୍ଣନା କରିଛନ୍ତି। ବଳରାମ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରି ସଖା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଥିଲେ। କାହାକୁ? ବଳରାମକୁ। ଜଗନ୍ନାଥ ମହାପ୍ରଭୁଙ୍କର ସେ ଥିଲେ ପରମ ଭକ୍ତ, ମାନେ ପରମ ଆରାଧ୍ୟ। କହିଲେ କିଏ ଥିଲେ ନା ଜଗନ୍ନାଥ। କାହାର? ବଳରାମଙ୍କର। ସେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲଙ୍କା ଗମନ କରିଥିବା, ତାଙ୍କ ରଥକୁ ଭକ୍ତି ଡୋରରେ ଅଟକାଇ ରଖିଥିବା ଇତ୍ୟାଦି ଅଲୌକିକ କାହାଣୀମାନ ତାଙ୍କ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ। ସେ ଜଣେ ନିପଟ ମୂର୍ଖ ମୁଖରେ ବେଦାନ୍ତ ଶୁଣାଇ ପୁରୀର ଗଜପତି ମହାରାଜା ତଥା ଉପସ୍ଥିତ ପଣ୍ଡିତଗଣକୁ ଚମତ୍କୃତ କରିଦେଇଥିଲେ। କିଏ? ପଞ୍ଚସଖାଙ୍କ ବୟୋଜ୍ୟେଷ୍ଠ କବି ବଳରାମ ଦାସ। କେବଳ ଥରେ ନୁହେଁ, ଅନେକ ଥର ସେ ନିଜର ପାଣ୍ଡିତ୍ୟ ମହାରାଜାଙ୍କୁ ପ୍ରଦର୍ଶନ କରିଥିବାରୁ ମହାରାଜା ପ୍ରତାପ ରୁଦ୍ରଦେବ ତାଙ୍କୁ ଏକଦା କହିଥିଲେ କ'ଣ? "ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର।" ଠିକ ଅଛି। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ପୁରୀ ଆଗମନ କରିଥିଲେ। ବଳରାମ ଶ୍ରୀ ଚୈତନ୍ୟଙ୍କ ସମବୟସ୍କ ଥିଲେ। ଅର୍ଥାତ୍ ବଳରାମ ଦାସକୁ ଯେତିକି ବୟସ ହୋଇଥିଲା, ସେହି ସମୟରେ ଚୈତନ୍ୟଙ୍କର ବୟସ ମଧ୍ୟ ସେତିକି ଥିଲା। ଦୁହେଁ ଭକ୍ତ ଆଉ ସାଧକ ଥିବାରୁ ସେମାନଙ୍କ ମଧ୍ୟରେ ନିବିଡ଼ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ। ସେ ବିବାହ କରିଥିଲେ, ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ। ନିଜେ କବି ଜଗମୋହନ ରାମାୟଣରେ କହିଛନ୍ତି କ'ଣ? "ଦାରସୁତ ଧନ ଜନ ସୁଖ ଭୋଗ ଶିରୀ, ଅଳ୍ପେ ଆପଣେ ଦେଇ ଅଛନ୍ତି ତାହା ହରି।" ଅର୍ଥାତ୍ ଯୋଉ ଅଳ୍ପ ଧନ ଜନ ସୁଖ ଯାହା ହେଲେ ତାଙ୍କ ସଂସାରକୁ ସେ ମାନେ ଭଗବାନ ତାଙ୍କୁ ହରି, ଅର୍ଥାତ୍ ଜଗନ୍ନାଥ ତାଙ୍କୁ ଅଳ୍ପ ଧନ, ତାଙ୍କୁ ସଂସାର ଦେଇଛନ୍ତି ବୋଲିକି ସେ ଏଇ ଉକ୍ତି ମାଧ୍ୟମରେ ଜଣାଇଛନ୍ତି। ଏ ଉକ୍ତିଟା କେଉଁ କାଣ୍ଡରେ ଅଛି? ଉତ୍ତରାକାଣ୍ଡ। ମାନେ ସାତ ଗୋଟି କାଣ୍ଡ ମଧ୍ୟରୁ ଉତ୍ତରାକାଣ୍ଡ ହେଉଛି ଅନ୍ୟତମ। ଦୀକ୍ଷା ଗ୍ରହଣ ପରେ ସେ ଗୃହ ତ୍ୟାଗ କରି ଏକାକୀ ବାସ କରୁଥିଲେ। କିଏ? ବଳରାମ ଦାସ। ଯେତେବେଳେ ଦୀକ୍ଷା ଗ୍ରହଣ କଲେ, ସେତେବେଳେ ସେ ଗୃହ ତ୍ୟାଗ କରିଦେଲେ ଆଉ ଏକାକୀ, ଏକୁଟିଆ ଯାଇକି ବାସ କରୁଥିଲେ। ସେ ଶ୍ରୀକ୍ଷେତ୍ରରେ ଅନେକ ଦିନ ବାସ କରିଥିବା ତାଙ୍କ ରଚନାବଳୀରୁ ଜାଣିବାକୁ ମିଳେ। ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କ ସାଧନାର ପୀଠ ଭାବରେ ବାଛି ନେଇଥିବା ଶୁଣାଯାଏ। ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯାଏ, ବଳରାମ ଦାସଙ୍କର ସାଧନା ପୀଠ କେଉଁଠି ଅଛି ନା ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠ। ପୁଣି ସେ କ'ଣ କ'ଣ ରଚନା କରିଛନ୍ତି, ଚାଲନ୍ତୁ ଜାଣିବା। ବଳରାମ ଦାସଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ, ସେ 37 ଗୋଟି ସୃଷ୍ଟି ସମ୍ଭାର ତାଙ୍କର କୃତି ରହିଅଛି। ସେଥିମଧ୍ୟରୁ ଚାଲନ୍ତୁ ପଢ଼ିବା: ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା ବା ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଦୀପ୍ତିସାର ଗୀତା, ଅର୍ଜୁନ ଗୀତା ଓ ଜ୍ଞାନ ଉତ୍କଳମଣି ଗୀତା, ଗରୁଡ଼ ଗୀତା, ମନୁ ଗୀତା, ଗଜନୀ ସ୍ତାରଣ ଗୀତା, ଗୀତା ସାର, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର, ଗଣେଶ ବିଭୂତି, ଏକ ଅଧ୍ୟାୟ ମହାଭାରତ, ଜ୍ଞାନ ଚୂଡ଼ାମଣି, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, କମଳଲୋଚନ ଚଉତିଶା, ବାରମାସୀ, ରାମ ବିବାହ, ତୁଳାଭିଣା, ମାଳଶ୍ରୀ, ଗୁପ୍ତ ଟୀକା, ସଭା ବିନୋଦ, ଭୂତକେଳି, ରସକେଳି, ବ୍ରହ୍ମପୁରାଣ, କୋରାଳ ପୁରାଣ, ପଣସ ଚୋରି, କଳି ଭାଗବତ ଇତ୍ୟାଦି। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସେ, ପଞ୍ଚସଖା କବିଙ୍କ ମଧ୍ୟରୁ ବଳରାମ ଦାସଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କର, ତାହେଲେ ତମେ ଏଇ ଠିକ ଅଛି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। କ'ଣ ଆଲୋଚନା କରିବା, ସେଇଟାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।